ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କେମିତି ସନ୍ତୁଳା ବନାଉଛି। ତ ତା ପାଇଁ କ'ଣ କ'ଣ ସବୁ ପରିବା ନେଇଛି ଆସନ୍ତୁ ଦେଖିନେବା। ଏଠି ଅମୃତଭଣ୍ଡା ନେଇଛି, କାଟିକି ପାଣିରେ ଧୋଇ ନେଇଛି। ଆଉ ଆଳୁ, ଗୋଟେ ଆଳୁ, ଛୋଟିଆ ଆଳୁ ନେଇଛି, ଟମାଟୋ, ଗାଜର, ମୁଁ ଗୋଟେ ମୂଳା ନେଇଛି, ବିନ୍ସ, ଗୋଟେ ପୋଟଳ, ଆଉ ଗୋଟେ କଞ୍ଚା କଦଳୀ, ଆଉ ଛୋଟିଆ ଗୋଟେ ବାଇଗଣ। ତ ଏହାକୁ ଏବେ ଆମେ ପ୍ରେସର୍ କୁକର୍ରେ ସିଝେଇବା। ତ ତା ପାଇଁ ପ୍ରେସର୍ କୁକର୍ ନେଇ ନେବା। ଏଠି ପ୍ରେସର୍ କୁକର୍ ନେଇ ଆସିଛି। ଏଥିରେ ଏବେ ସବୁ ପରିବାକୁ ଦେଇଦେବି। ପରିବା ଦେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଆଉ ଏଥିରେ ଏବେ ଗୋଟେ ଛୋଟ ଗିଲାସ ପାଣି ଦେବି। ଅଧିକ ପାଣି ଲାଗିବନି, କାହିଁକି ନା ଏଥିରେ ପରିବାରେ ବହୁତ ସାରା ପାଣି ବାହାରିବ। ତ ଏହାକୁ ଥରେ ଗୋଳେଇ ନେଉଛି ହଳଦୀ ଆଉ ଲୁଣକୁ, ଆଉ ଏହାର କଭର୍ ଲଗାଇ ଦେଉଛି। ଏବେ ଏହାକୁ ଗ୍ୟାସ୍ରେ ବସେଇଦେବା। ଏହାକୁ ହାଇ ଫ୍ଲେମ୍ରେ 2ଟା ସିଟି ଆଉ ମିଡ଼ିୟମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଏବେ 3ଟା ଯାକ ସିଟି ଆସିଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଛୁଙ୍କ ମାରିବା ପାଇଁ କ'ଣ କ'ଣ ସବୁ ନେଇଛି ଆସନ୍ତୁ ଦେଖିନେବା। ଫୁଟଣ, 2ଟା ଶୁଖିଲା ଲଙ୍କା, ଭୁରସୁଙ୍ଗା ପତ୍ର, କିଛି ରସୁଣ ଆଉ ଗୋଟେ ଛୋଟ ପିଆଜ। ଦେଖନ୍ତୁ, ଏଇଠି ପରିବା ଆମର ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଛୁଙ୍କ ମାରିବା। ତ ତା ପାଇଁ ମୁଁ ଏପଟେ ପ୍ୟାନ୍ ବସେଇ ଦେଇଛି ଆଉ ତେଲ ଦେଇଦେଉଛି। ଏଥିରେ ଏବେ ଲଙ୍କା ଦେଇଦେଉଛି, ଆଉ ଫୁଟଣ, ଆଉ ଭୁରସୁଙ୍ଗା ପତ୍ର, ଆଉ 2ଟା କଞ୍ଚା ଲଙ୍କା, ଆଉ ପିଆଜ ରସୁଣ ଦେଇକି ଏହାକୁ ଗୋଟେ ମିନିଟ୍ ଭାଜି ନେବି। ଏହାକୁ ଗୋଟେ ମିନିଟ୍ ଭାଜିଲା ପରେ ଯେଉଁ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଆମେ ଭାଜି ନେଇଛୁ ପିଆଜ ରସୁଣକୁ। ତ ଏବେ ପରିବା ଦେଇଦେବା। ପରିବାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଆଉ ପିଆଜ ରସୁଣ ଯେଉଁ ତା'ର ବାସ୍ନା ତା ପରିବା ସହିତ ଯେମିତି ମିଶିଯିବ। ତ ଏହାକୁ 2 ମିନିଟ୍ ଛାଡ଼ିଦେବା, ଏମିତି ଫୁଟିଯିବ। ଥରେ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିନେବି। ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।